ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଓଡ଼ିଶାର ଅତ୍ୟନ୍ତ ପ୍ରିୟ ଏବଂ ଆନନ୍ଦମୟ ପର୍ବ, ରଜ ପର୍ବ। ଏହି ପର୍ବ କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ପ୍ରକୃତି ପ୍ରତି ସମ୍ମାନର ଏକ ସୁନ୍ଦର ପ୍ରତୀକ। ରଜ ପର୍ବ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ: ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ଏହି ସମୟରେ ଚାଷ କାମ, ମାଟି ଖୋଳିବା ସବୁ ବନ୍ଦ ଥାଏ। ରଜ ପର୍ବରେ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି, ଦୋଳି ଖେଳନ୍ତି, ଅଳତା ଲଗାନ୍ତି, ବିଭିନ୍ନ ପ୍ରକାର ପିଠାପଣା ଖାଇଥାନ୍ତି ଏବଂ ଆନନ୍ଦ ଉପଭୋଗ କରିଥାନ୍ତି। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ରଜର ଉତ୍ସାହ ଦେଖିବାକୁ ମିଳେ। ଏହି ପର୍ବ ଆମକୁ ଶିଖାଏ ଯେ ପ୍ରକୃତିକୁ ଭଲ ପାଇବା, ସମ୍ମାନ କରିବା ଏବଂ ନିଜ ସଂସ୍କୃତିକୁ ଗର୍ବ ସହିତ ଆଗକୁ ବଢ଼ାଇ ନେବା, ଏହା ଆମର ବି କର୍ତ୍ତବ୍ୟ ଅଟେ। ଆସନ୍ତୁ, ଏ ପର୍ବରେ ଆମେ ସମସ୍ତେ ମିଳିମିଶି ଖୁସିରେ ଜୀବନଯାପନ କରିବା ଏବଂ ସମସ୍ତଙ୍କର ଜୀବନ ଶାନ୍ତି ସମୃଦ୍ଧିରେ ଭରିଯାଉ, ଏହା ଆମେ ପ୍ରାର୍ଥନା କରିବା। ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ରଜ ପର୍ବରେ ଆଜି ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି, ସବୁ କାମ ସାରିଲା ପରେ ଝିଅକୁ ମୁଁ ସଜ କରିଦେଇଥିଲି। ଅହମ୍ମଦାବାଦରେ ଏଠି ଆମେ ରଜର କେହି ପାଳନ କରନ୍ତିନି, କାରଣ ଓଡ଼ିଆ ଲୋକ ଯେତିକି ଅଛନ୍ତି, ସେମାନେ ପାଳନ କରନ୍ତି। ଏଠି ଦୋଳି ବି ନଥିଲା। ଝିଅକୁ ସଜ କରିଦେଇଥିଲି। ତାପରେ ଝିଅ ତାର ବସି ଏଠି ଖେଳିଥିଲା ଘରେ। ଆଉ କ'ଣ କରିବ? ଆଉ ବୁଲିବା ପାଇଁ ପାପା ବି ନଥିଲେ। ଏହା ଏମିତି ମୁଁ ରଜ କଟେଇଥିଲି। ରହୁଛି, ନମସ୍କାର।